ଉତ୍କଳ କେଶରୀ ପଦବୀ ବଣ୍ଟନ କରିଥିବା ଏହି ମହନୀୟ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହାତାବ ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ତାଙ୍କୁ ଉତ୍କଳ କେଶରୀର ଆଖ୍ୟା ପ୍ରଦାନ କରିଅଛି ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ସହିତ ରାଜନେତା ଦକ୍ଷ କୂଟନୀତିଜ୍ଞ ଲେଖକ ପ୍ରାବନ୍ଧିକ ଔପନ୍ୟାସିକ ଏବଂ ଐତିହାସିକ ରୂପେ ଯଶ ଅର୍ଜନ କରିପାରିଛନ୍ତି ସ୍ୱାଧୀନ ଭାରତବର୍ଷରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟଭାର ତୁଲାଇଛନ୍ତି ନବ ଉତ୍କଳର ନିର୍ମାତା ରୂପେ ମଧ୍ୟ ସେ ସୁପ୍ରତିଷ୍ଠିତ ଡକ୍ଟର ହରେକୃଷ୍ଣ ମହାତାବ ଅଠରଶହ ଅନେଶତ ମସିହା ନଭେମ୍ବର ଏକୋଇଶ ତାରିଖରେ ଭଦ୍ରକ ଜିଲ୍ଲାର ଅଗ୍ରପଡ଼ା ଗ୍ରାମରେ ଏକ କ୍ଷତ୍ରୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ପିତା କୃଷ୍ଣଚରଣ ଦାସ ଏବଂ ମାତା ତୋହୋପା ଦେବୀଙ୍କ କୋଳମଣ୍ଡନ କରିଥିଲେ ହରେକୃଷ୍ଣ ମହାତାବ ଗାଁ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ସମାପ୍ତ କରି ଭଦ୍ରକ ଜିଲ୍ଲା ହାଇସ୍କୁଲରେ ନାମ ଲେଖାଇଲେ ସେଠାରୁ ମେଟ୍ରିକ୍ ପାସ୍ କରି ଉଣେଇଶହ ସତର ମସିହାରେ କଟକର ରେଭେନ୍ସା କଲେଜରେ ଅଧ୍ୟୟନ କଲେ ବିଦ୍ୟାଳୟ ଅଧ୍ୟୟନ ସମୟରେ ସେ ସୁଭଦ୍ରା ଦେବୀଙ୍କୁ ବିବାହ କରିଥିଲେ ବାଲ୍ୟ କାଳରୁ ହିଁ ତାଙ୍କ ମନରେ ଦେଶପ୍ରୀତି ଜାଗ୍ରତ ହୋଇଥିଲା ଦେଶମାତୃକାର ସେବା ପାଇଁ ହରେକୃଷ୍ଣ ମହାତାବ ପାଠପଢ଼ା ଅଧାରୁ ଛାଡ଼ି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଉଣେଇଶହ କୋଡ଼ିଏ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଓ କୋଲକାତା ଅଧିବେଶନରେ ଯୋଗ ଦେଇଥିଲେ ଯେଉଁଠି ତାଙ୍କ ମନରେ ଦେଶକୁ ସ୍ୱାଧୀନ କରିବାର ଗଭୀର ଛାପ ରହିଯାଇଥିଲା ଫଳରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଲେ ଉଣେଇଶହ ଏକୋଇଶ ମସିହାରେ ସେ ପାଠପଢ଼ା ଅଧାରୁ ଛାଡ଼ି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ ସେଥିପାଇଁ ତାଙ୍କୁ ବହୁଥର ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା ଉଣେଇଶହ ଚବିଶରେ ସେ ବାଲେଶ୍ୱର ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ରୂପେ କାର୍ଯ୍ୟ ତୁଲାଇଥିଲେ ସେ ଓଡ଼ିଶା ଓ ବିହାର ପରିଷଦର ସଦସ୍ୟ ମଧ୍ୟ ଥିଲେ ଉଣେଇଶହ ତିରିଶ ମସିହାରେ ହୋଇଥିବା ଆଇନ ଅମାନ୍ୟ ଆନ୍ଦୋଳନରେ ମଧ୍ୟ ହରେକୃଷ୍ଣ ମହାତାବ ଅଂଶଗ୍ରହଣ କରି ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଲବଣ ଆଇନ ଭଙ୍ଗ କରିଥିଲେ ସେଥିପାଇଁ ତାଙ୍କୁ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଜେଲ୍ ଯିବାକୁ ପଡ଼ିଥିଲା ଉଣେଇଶହ ତିରିଶରୁ ଉଣେଇଶହ ଏକତିରିଶ ମସିହା ପର୍ଯ୍ୟନ୍ତ ହରେକୃଷ୍ଣ ମହାତାବ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରୂପେ କାର୍ଯ୍ୟ ତୁଲାଇଥିଲେ ଉଣେଇଶହ ଚଉତିରିଶ ମସିହାରେ ସେ ଅସ୍ପୃଶ୍ୟତା ବିରୁଦ୍ଧରେ ଔଷର ଉତ୍ତୋଳନ କରିବା ସହିତ ଓଡ଼ିଶାର ମନ୍ଦିରଗୁଡ଼ିକୁ ସମସ୍ତଙ୍କ ପାଇଁ ଖୋଲିବାକୁ ପଦକ୍ଷେପ ନେଇଥିଲେ ଉଣେଇଶହ ତେତିଶରୁ ଉଣେଇଶହ ସତରିଶ ମସିହା ପର୍ଯ୍ୟନ୍ତ ସେ ଅଗ୍ରପଡ଼ାରେ ଥିବା ଗାନ୍ଧୀ କର୍ମମଣ୍ଡଳ ଆଶ୍ରମରେ ହରିଜନମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରିଥିଲେ ଉଣେଇଶହ ସତରିଶ ମସିହାରେ ସେ ପୁନର୍ବାର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଥିଲେ ଉଣେଇଶହ ବୟାଳିଶ ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନରେ ହରେକୃଷ୍ଣ ମହାତାବ ଅଂଶଗ୍ରହଣ କରିଥିଲେ ସେ ଇଂରେଜମାନଙ୍କୁ ଦୃଢ଼ତାର ସହିତ ବିରୋଧ କରିଥିଲେ ତେଣୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଭାରତର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ସେ ବହୁବାର ଜେଲ୍ ଦଣ୍ଡ ଭୋଗିଛନ୍ତି ଜାତୀୟ ଆନ୍ଦୋଳନ ସମୟରେ ସେ ସାତ ଥର ଜେଲ୍ ଭୋଗିଛନ୍ତି ଦୀର୍ଘ ଆଠ ବର୍ଷ ଧରି ଜେଲ୍ରେ ସମୟ ବିତାଇଛନ୍ତି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଉଣେଇଶହ ବୟାଳିଶରୁ ଉଣେଇଶହ ପଇଁଚାଳିଶ ମସିହା ପର୍ଯ୍ୟନ୍ତ ସେ କାରାଗାରରେ ବନ୍ଦୀ ହୋଇ ରହିଲେ ଏହି ସମୟରେ ସେ ଜେଲ୍ରେ ତିନୋଟି ଉପନ୍ୟାସ ଅନେକ କବିତା ଓ ଓଡ଼ିଶାର ଇତିହାସ ଲେଖିଥିଲେ ଉଣେଇଶହ ଛୟାଳିଶ ମସିହା ଏପ୍ରିଲ ତେଇଶ ତାରିଖରେ ହରେକୃଷ୍ଣ ମହାତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିଲେ ଉଣେଇଶହ ଛୟାଳିଶ ମସିହା ଏପ୍ରିଲ ତେଇଶରୁ ଉଣେଇଶହ ପଚାଶ ମସିହା ମେ ବାର ପର୍ଯ୍ୟନ୍ତ ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟ ତୁଲାଇଥିଲେ ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟ ତୁଲାଇଛନ୍ତି ଉଣେଇଶହ ପଚାଶରୁ ଉଣେଇଶହ ବାଉନ ମସିହା ପର୍ଯ୍ୟନ୍ତ ସେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପର ମନ୍ତ୍ରୀ ଥିଲେ ଉଣେଇଶହ ପଞ୍ଚାବନରୁ ଉଣେଇଶହ ଛପନ ମସିହା ପର୍ଯ୍ୟନ୍ତ ସେ ବମ୍ବେର ରାଜ୍ୟପାଳ ଥିଲେ ଏହାପରେ ଉଣେଇଶହ ଛପନ ମସିହାରେ ହରେକୃଷ୍ଣ ମହାତାବ ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ପୁନର୍ବାର ଉଣେଇଶହ ଛପନରୁ ଉଣେଇଶହ ଷାଠିଏ ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଓଡ଼ିଶାର ହୀରାକୁଦ ଡ୍ୟାମ୍ ପ୍ରକଳ୍ପ ନିର୍ମାଣରେ ହରେକୃଷ୍ଣ ମହାତାବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ତାଙ୍କ ସମୟରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା ଯେଉଁଥିରେ ହରେକୃଷ୍ଣ ମହାତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଉଣେଇଶହ ବାଷଠି ମସିହାରେ ସେ ଅନୁଗୁଳରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଉଣେଇଶହ ଛଅଷଠିରେ ସେ ଭାରତୀୟ ଜାତୀୟ କଂଗ୍ରେସର ଉପାଧ୍ୟକ୍ଷ ହୋଇଥିଲେ ମଧ୍ୟ ସେ ସେହି ବର୍ଷ କଂଗ୍ରେସରୁ ଇସ୍ତଫା ଦେଇ ଓଡ଼ିଶା ଜନକଂଗ୍ରେସର ନେତୃତ୍ୱ ନେଲେ ଏହାପରେ ସେ ଉଣେଇଶହ ସତଷଠି ମସିହା ଏବଂ ଉଣେଇଶହ ଏକସ୍ତରି ମସିହା ଏବଂ ଉଣେଇଶହ ଚଉସ୍ତରି ମସିହାରେ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏହାପରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରୁଥିବା ହେତୁ ତାଙ୍କୁ ଉଣେଇଶହ ଛଅସ୍ତରି ମସିହାରେ ଗିରଫ କରାଗଲା ଡକ୍ଟର ହରେକୃଷ୍ଣ ମହାତାବ ଯେ କେବଳ ଜଣେ ରାଜନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ ତାହା ନୁହେଁ ବରଂ ସେ ମଧ୍ୟ ଜଣେ ସାହିତ୍ୟିକ ଐତିହାସିକ ପତ୍ରକାର ରୂପେ ବହୁ ପ୍ରତିଷ୍ଠା ଲାଭ କରିଛନ୍ତି ସେ ଉଣେଇଶହ ତେଇଶ ମସିହାରେ ବାଲେଶ୍ୱର ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ରର ପ୍ରତିଷ୍ଠା କରିଥିଲେ ଯାହାକି ପରବର୍ତ୍ତୀ ସମୟରେ ଦୈନିକ ଖବରକାଗଜରେ ପରିଣତ ହୋଇଅଛି ସେ ମାସିକ ପତ୍ରିକା ଝଙ୍କାର ମୁଖ୍ୟ ସମ୍ପାଦକ ଥିଲେ ସାପ୍ତାହିକ ଇଂରାଜୀ ପତ୍ରିକା ଦି ଇଷ୍ଟର୍ଣ୍ଣ ଟାଇମ୍ସ ମଧ୍ୟ ପ୍ରକାଶ କରିଥିଲେ ଏବଂ ଏହାର ମୁଖ୍ୟ ସମ୍ପାଦକ ମଧ୍ୟ ଥିଲେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ହରେକୃଷ୍ଣ ମହାତାବଙ୍କ ଅବଦାନ ଥିଲା ଅତୁଳନୀୟ ବାଲ୍ମିକୀ ରାମାୟଣଙ୍କୁ ଓଡ଼ିଆ ଭାଷାରେ ଅନୁବାଦ ତଥା ବିଭିନ୍ନ ଉପନ୍ୟାସ କାହାଣୀ ପ୍ରବନ୍ଧ ରଚନା ସାହିତ୍ୟର ନବଦିଗନ୍ତ ସୃଷ୍ଟି କରିଅଛି ଗାଁ ମଜଲିସ୍ ପାଇଁ ସେ ଉଣେଇଶହ ତେୟାଅଶି ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ତିନୋଟି ଉପନ୍ୟାସ ମଧ୍ୟ ଲେଖିଛନ୍ତି ପ୍ରତିଭା ଅବ୍ୟାପାର ଟାଉଟର ଭଳି ତିନୋଟି ଉପନ୍ୟାସ ମଧ୍ୟ ଲେଖିଛନ୍ତି ସେ ଦୁଇଥର ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀର ସଭାପତି ଥିଲେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ ସାଧନାର ପଥେ ଆତ୍ମଜୀବନୀ ରଚନା କରିବା ସହିତ ଦଶ ବର୍ଷର ଓଡ଼ିଶା ହିଷ୍ଟ୍ରି ଅଫ୍ ଓଡ଼ିଶା ବିଗିନିଂ ଅଫ୍ ଦି ଏଣ୍ଡ ଆଦି ପୁସ୍ତକ ରଚନା କରିଛନ୍ତି ଉଣେଇଶହ ସତାଅଶୀ ମସିହା ଜାନୁଆରୀ ଦୁଇ ତାରିଖରେ